जय श्रीराम जय जगन्नाथ सांग मान घर आज समृद्धକୁ ଦହିବଡ଼ା ଖାଇବା ପାଇଁ ବହୁତ ଇଚ୍ଛା ହେଲା। ସେଥିପାଇଁ ମୁଁ ଦହିବଡ଼ା ପ୍ରସ୍ତୁତରେ ଲାଗିଗଲି। ଛୁଙ୍କ ପାଇଁ କିଛି ଭୁସୁଙ୍ଗା ପତ୍ର, ଫୁଟଣ ଆଉ କିଛି କଞ୍ଚା ଲଙ୍କାକୁ ଗରମ କରି ଆଣି ଦହିରେ ମସ୍ତ ଛୁଙ୍କଟିଏ ଦେଇଦେଲି। ଏପଟେ ଆମର କାକୁଡ଼ି ଗାଜରକୁ ଗ୍ରେଟ୍ କରିବାରେ ଲାଗିଗଲି। ଦେଖନ୍ତୁ କାକୁଡ଼ି ଗାଜର ମଧ୍ୟ ଆମର ଏଠି ଭଲ ଭାବରେ ଗ୍ରେଟ୍ ହେଇଗଲାଣି। ନେକ୍ସଟ ଆମେ ଲାଗିଗଲେ ବିରି ବଡ଼ା ଗୁଡ଼ିକ ଦହିରେ ବୁଡ଼େଇବା ପାଇଁ। ଆପଣମାନେ ଭାବୁଛନ୍ତି କି ବିରି ବଡ଼ା ଗୁଡ଼ିକ କାହିଁକି ଧଳା ଧଳା ଦେଖାଯାଉଛି? କଥା କ'ଣ କି ସାଙ୍ଗମାନେ, ମୁଁ ସକାଳୁ ବିରି ବଡ଼ା ଗୁଡ଼ିକ ଛାଣି ଦେଇ ଅଳ୍ପ କିଛି ବହଳିଆ ଦହିରେ ଗୋଳେଇକି ରଖିଦେଇଥିଲି, ସେଥିପାଇଁ ଧଳା ଧଳା ଦେଖାଯାଉଛନ୍ତି ବିରି ବଡ଼ା ଗୁଡ଼ିକ। ଏପଟେ ଆମର ଦହିବଡ଼ା ରେଡ଼ି ହେଇଗଲାଣି। ଆଳୁଦମ ମଧ୍ୟ ଏଠି ରେଡ଼ି ହେଇଯାଇଛି। ଆଉ କିଛି କାକୁଡ଼ି ଗାଜରକୁ ଗ୍ରେଟ୍ କରିଥିଲେ ଯେଉଁଟା ମିକ୍ସ କରିକି ରଖା ହେଇଛି। ଆଉ ଝୁଡ଼ି ଭଜା ବି ମଧ୍ୟ ଏଠି ରେଡ଼ି ହେଇଛି। ଫାଷ୍ଟ ପ୍ଲେଟ୍ଟି ଏଠି ଲଗେଇଦେବା। ମୋ ଭିଣେଇ ଭାଇ ଖାଇଦେଇ କହୁଛନ୍ତି ଭାରି ବଢ଼ିଆ ହେଇଛି। ଆଉ ଆପଣଙ୍କୁ ଯଦି ମୋର ଏହି ଦହିବଡ଼ା ଭିଡ଼ିଓଟି ଭଲ ଲାଗୁଥିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ କରିବାକୁ ଜମା ବି ଭୁଲିବନି। ରହୁଛି। ଜୟ ଶ୍ରୀରାମ ଜୟ ଜଗନ୍ନାଥ।